ଭିଜିଲାନ୍ସ ଜାଲରେ ସରକାରୀ ବାବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଏମସି ସମ୍ପାଦକଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ତାଙ୍କ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ବାଲିଶଙ୍କରା କୁକୁରୀଡିହିରେ ପୈତୃକ ଘର, ସୁନ୍ଦରଗଡ଼ ଅଫିସ, ଶଙ୍କରାସ୍ଥିତ ଦୁଇଟି ବାସଭବନ ଏବଂ ଡେଙ୍ଗିଭାଡ଼ି ସ୍ଥିତ ଘରେ ଛାନଭିନ୍ କରିଛି ଭିଜିଲାନ୍ସ ଟିମ୍। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ନଗଦ 2,97,000 ଟଙ୍କା ଜବତ ହୋଇଛି। 1 କିଲୋରୁ ଅଧିକ ସୁନା ଗହଣା ଭିଜିଲାନ୍ସ ହାତରେ ଲାଗିଛି, ଯାହାର ଆନୁମାନିକ ମୂଲ୍ୟ 60-70 ଲକ୍ଷ ହେବାର ଅନୁମାନ କରାଯାଇଛି। ଏହା ସହିତ ବିପୁଳ ପରିମାଣର ବ୍ୟାଙ୍କ ଜମା ଠାବ କରିଛି ଭିଜିଲାନ୍ସ। ଚଢ଼ାଉରେ 5 ଜଣ ଡିଏସପି ଓ 4 ଜଣ ଏଏସଆଇ ସାମିଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଡ୍ଡା, ଓଡ଼ିଶା।